Oh my god. ସକାଳୁ କିଏ ଉଠୁଛି ବା? ତମେ ହେଲେ ସେମିତି ଭାବୁଛ ନା? ନାଇଁ ଏବେ ହିଁ ଉଠ। ଏବେ ଉଠି ବ୍ରସ୍ ଛାଡ, ନଦେଲେ ଦିନ ହିଁ ହେଇଯିବ। ତ ଚାଲ ବ୍ରସ୍ କରିବା। ନିଦ ତ ଲାଗିନି, କଣ କରିବା? ବ୍ରସ୍ କରିବା ଚାଲ। ବ୍ରସ୍ ସରିବାକୁ ଆସିଲାଣି, ଆଉ ସରି ବି ଗଲାଣି। ତ ଚାଲ ତାପରେ ଆମେ ମୁହଁ ଫୁହ ଧୁଆ ଧୁଇକି ମୁହଁ ତ ଧୁଆ ସରିଲା। ତ ଆମର ଓଡିଆ ଜାତିର ଗୋଟେ ପରମ୍ପରା ଅଛି, ତ ସେୟା ସରିଦବା। କଣ ନା ମୁହଁକୁ ଯୋଉ ବି କଞ୍ଚା ଜିନିଷରେ ପୋଛିଦବା। ହେଇଗଲା, ଚାଲ। ତ ଆମ ଆକାଶର ଭିଉ ଦେଖନ୍ତୁ, ପ୍ରିଭ୍ୟୁ। ତାପରେ ଆମ କୁକୁରକୁ ଦେଖ, ତାକୁ ଡେଲି ବୁଲିବାକୁ ଛଡା ହଉଛି। ଆଉ ଇଏ ମୁଁ ତ ମୁହଁ ଧୋଇ ବାହାରୁଛି, ଏବେ ଟ୍ୟୁସନ ଯିବାକୁ ବାହାରିବି। ତ ଆଜି ଦିନ ସାରା ମୁଁ ଭିଡ଼ିଓ କରିପାରିଲିନି, ଆଉ ଭୋଜି ଖାଇ ମଧ୍ୟ ପଳେଇ ଆସିଲି। ଆଉ ଟ୍ୟୁସନ ଯାଇଥିଲି, ଟ୍ୟୁସନରୁ ଏବେ ହିଁ ଫେରିଲି। ତ ଆସିକି ବସିଛି, ଟିଭି ଦେଖୁଛି। ଆଉ ବସିକି ଉଠୁଛି, ହାଇ କରିଦିଏ। ଦେଖ ଆମ ଆଜି ରାତିର ଭିଉ, ବାହାରର ଭିଉ। ତ ମୁଁ ବାହାରକୁ ଯାଇଥିଲି, ଏବେ ଦେଖିକି ଆସିଲି। ଆଜିର ଭିଡ଼ିଓ ଶୁଭବାକୁ ଯାଉଛି। ଆପଣମାନେ ମୋତେ କମେଣ୍ଟରେ ଜଣେଇ ଦିଅନ୍ତୁ କି ମୋ ଭିଡ଼ିଓ ଭଲ ଅଛି କି ନାହିଁ, ଆଉ କଣ ଭୁଲ ଭାଲ ଅଛି ମୋତେ ଟିକେ କମେଣ୍ଟରେ କହିଦିଅନ୍ତୁ ପ୍ଲିଜ୍। ଲାଇକ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଗୋଟେ ଚ୍ୟାନେଲର ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଉଛି, ଆପଣମାନେ ଯାଇକି ଫଲୋ କରିଦିଅ।